ଆମେ ଆସିଲା ଠୁ ଆଜି କେତେ ବର୍ଷ ସେ ବୁଢ଼ା ମାନେ ଜାଣନ୍ତି, ଆମେ ବୋଉ ହେଲା ଠୁ ଆହୁରି ତ ଇଏ ବାଟ ଆମେ ଗୋଟେ ହାତରେ କରିଦେଇଛୁ ଏମିତି କେହି ଘର ମିଶିକିରି। ସରକାର କହୁଛନ୍ତି ବିଲ ଭିତରେ ଅଛ ବୋଲି ହେଇପାରୁନି ଘର ଦ୍ୱାର, ବିଲ ଭିତରେ ରହିଲେ ସରକାର ଦେଲେ ଆମେ ବିଲ ଲୋକଙ୍କୁ କହିକିରି ଆମେ ରାସ୍ତା କରିନେବୁ। ଆଚ୍ଛା, ବିଲ ଛାଡ଼ିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି? ଆମେ ବିଲ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ଯଦି ସେ ଦେବେ ସରକାର ଦେବେ ତାହେଲେ ବିଲ ଛାଡ଼ିବା ପାଇଁ ପ୍ରସ୍ତୁତ। ଭାଇ ବାପା ହରିକା ଆସିବା ଠୁ ତ 70-80 ବର୍ଷ ହେଇଗଲାଣି, ଆମ ବୟସ ଏଠି 45-46 ବର୍ଷ ହେଲାଣି ଏମିତି ବାଟରେ ଚାଲୁଛୁ। ସ୍କୁଲ ପାଖରୁ ଏଠି ବାଟ ନାହିଁ, ଏମିତି ବାଟରେ ଦେଖିଲେ ଆସୁଛୁ ଯେଉଁ ସରୁ ବାଟରେ, ମାନେ ରୋଗୀ ଗଲେ ଆମ୍ବୁଲାନ୍ସ ରହୁଛି ସେ ସ୍କୁଲ ପାଖରେ, ସେ ଯେଉଁ ବାଟ ଦେଖିଲେ ଗଡ଼ରୁ ଯେଉଁ ଆସିଛି ଯେଉଁ ବାଟ, ଆମ୍ବୁଲାନ୍ସ ଆସିଲେ ସେଠି ରହୁଛି, ଏଠୁ ଖଟିଆରେ ବୋହିକିରି ଆମେ ସେଠିକି ନେଉଛୁ। ହଁ, ଚାଲିଯାଏ ପରେ କ'ଣ କରିବୁ, କିଛି ତ ନାହିଁ, ସରକାରଙ୍କର ଏଇ ତ ଅବହେଳା ଚାଲିଛି। ଇଲେକ୍ସନ୍ ବେଳେ ବହୁତ ନେତା ଆସନ୍ତି, ଭୋଟ୍ ସରିଗଲେ ଆଉ କେହି ଦେଖାନାହାନ୍ତି, ଏଠି ଏମିତି ପରିସ୍ଥିତିରେ ଆମେ ଅଛୁ ଆଉ। ନାହିଁ, 25 ବର୍ଷ ଧରିକି ଗୋଟିଏ ସରକାର ଥିଲେ, ସେ ତ କରିନାହାନ୍ତି କିଛି ଆଉ, ଇନ୍ଦିରା ଆବାସ ପର୍ଯ୍ୟନ୍ତ ଆମର ନାହିଁ। ଘରକୁ ନୂଆ ସରକାରଙ୍କ ପାଖରେ ଅଭିଯୋଗ, ଅଭିଯୋଗ ଆମେ ତ ଭୋଟ୍ ଦେଇଛୁ, କ'ଣ କରିବେ ଦେଖିବା ଆଗକୁ କ'ଣ କରୁଛନ୍ତି ସେ। ତାହେଲେ ପୁରୁଣା ସରକାର କିଛି କରିପାରିଲେ ନାହିଁ, ନୂଆ ସରକାରଙ୍କର ଅପେକ୍ଷାରେ ଆପଣମାନେ ଅଛୁ ଆଉ, ଯାହା କରିବେ ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।